ପୂଜା ଘରେ ମଙ୍ଗଳ କଳସ ରଖିବା ଦ୍ୱାରା ଦୂର ହୋଇଥାଏ ଦାରିଦ୍ର୍ୟତା। ଆସନ୍ତୁ ଜାଣିବା କଳସ ରଖିବାରେ ଫାଇଦା କ'ଣ କ'ଣ ମିଳିଥାଏ ଆମକୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋହନା ମିଡ଼ିଆ ଚ୍ୟାନେଲକୁ। ଏମିତି ନୂଆ ନୂଆ ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ଆଗକୁ ମୁଁ ଏମିତି ଯାହା ବି ନୂଆ ଭିଡ଼ିଓ ଆଣିବି, ତାହାର ଲାଟେଷ୍ଟ ଅପଡ଼େଟ୍ ଆପଣ ଆପଣଙ୍କ ଫୋନ୍ରେ ପାଇପାରିବେ। କଳସକୁ ଆମ ହିନ୍ଦୁ ଧର୍ମରେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ବିବାହ, ବ୍ରତ ଆଦି ପୂଜାଠାରୁ ଯଜ୍ଞ, ସବୁ ପବିତ୍ର ଶୁଭ କାମର ପ୍ରାରମ୍ଭରେ କଳସ ସ୍ଥାପନ କରାଯାଇଥାଏ। କଳସର ସ୍ଥାପନ ପରେ ହିଁ ଯେକୌଣସି ପୂଜାର ଆରମ୍ଭ ହୋଇଥାଏ। ଏହାଛଡ଼ା ବହୁତ ଲୋକ ଅଛନ୍ତି, ଯେଉଁମାନେ ସବୁଦିନ ପାଇଁ ତାଙ୍କ ପୂଜା ଘରେ କଳସ ସ୍ଥାପନ କରିଥାନ୍ତି। ଘରେ କଳସ ବସାଇବାକୁ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଇଥାଏ। ଏଥିପାଇଁ ଆପଣ ବି ଆପଣଙ୍କ ପୂଜା ଘରେ କଳସ ସ୍ଥାପନ କରନ୍ତୁ। ଆସନ୍ତୁ ଜାଣିବା ଘରେ ମଙ୍ଗଳ କଳସ ସ୍ଥାପନ କରିବାର ଲାଭ। ପ୍ରଥମରେ ହେଲା ସୁଖ ଏବଂ ସମୃଦ୍ଧି। ଯଦି ଆପଣ ଆପଣଙ୍କ ଘରେ ସୁଖ ଏବଂ ସମୃଦ୍ଧି ସବୁଦିନ ପାଇଁ ବନେଇ ରଖିବାକୁ ଚାହାନ୍ତି, ତେବେ ଘରେ କଳସର ସ୍ଥାପନ ନିଶ୍ଚିନ୍ତ କରନ୍ତୁ। କଳସକୁ ଅମୃତ ଭଳି ମନାଯାଇଥାଏ ଏବଂ ମଙ୍ଗଳ କଳସକୁ ସମୁଦ୍ର ମନ୍ଥନର ପ୍ରତୀକ ବି କୁହାଯାଇଥାଏ। କଳସୀରେ ପାଣି ଭରି ତା ଉପରେ ନଡ଼ିଆ ରଖି ଘରେ ରଖିଲେ ଘରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ସବୁବେଳେ ଏହା ବଜାୟ ରହିଥାଏ। ଘରେ କଳସୀ ବସିବା ଦ୍ୱାରା ଘର ଲୋକମାନେ ବି ରୋଗମୁକ୍ତ ହୋଇଥାନ୍ତି। ଘରର ଈଶାନ କୋଣ ହିଁ କଳସ ରଖିବା ପାଇଁ ସବୁଠୁ ଉତ୍ତମ ଜାଗା ଅଟେ। ଏଥିପାଇଁ ଆପଣ ଆପଣଙ୍କ ଘରର ଠାକୁର ଘରର ଈଶାନ କୋଣରେ କଳସ ସ୍ଥାପନ କରନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଈଶାନ କୋଣର ଜଳ ରଖିବା ଦ୍ୱାରା ଘରର ସୁଖ ସମୃଦ୍ଧି ବଢ଼ିଥାଏ। ଯଦି ଆପଣମାନେ ଘରେ କଳସ ରଖିବାକୁ ଚାହୁଁଛନ୍ତି, ତେବେ ଧ୍ୟାନ ଦିଅନ୍ତୁ କି କଳସଟି ଆପଣଙ୍କ ଠାକୁର ଘରର ଈଶାନ କୋଣରେ ସର୍ବଦା ରଖନ୍ତୁ। ସକାରାତ୍ମକ ଉର୍ଜାରେ ଘର ଭରିକି ରୁହେ। ସେକେଣ୍ଡ ପଏଣ୍ଟ ହେଲା, ଘରେ ସବୁବେଳେ ସକାରାତ୍ମକ ଉର୍ଜା ରହିବା ନିତାନ୍ତ ଜରୁରୀ ଅଟେ, କାରଣ ସକାରାତ୍ମକ ଉର୍ଜା ରହିବା ଦ୍ୱାରା ଘରର ସ୍ଥିତି ଭଲ ରହିଥାଏ ଏବଂ ଘରର ଲୋକମାନଙ୍କ ଭିତରେ ସ୍ନେହ, ମମତା ଓ ଭଲ ପାଇବା ମଧ୍ୟ ବୃଦ୍ଧି ହୋଇଥାଏ। ଠାକୁର ଘରେ ମଙ୍ଗଳ କଳସ ରଖିବା ଦ୍ୱାରା ଘରେ ଉର୍ଜା ବନି ରହେ। ସେଥିପାଇଁ ଆପଣ ଆପଣଙ୍କ ଘରେ ମଙ୍ଗଳ କଳସ ନିଶ୍ଚିନ୍ତ ରଖନ୍ତୁ। କଳସରେ ନାଲି ରଙ୍ଗର ସିନ୍ଦୁରରେ ଅଥବା ରଙ୍ଗରେ ଏକ ସ୍ୱସ୍ତିକି ଅଙ୍କନ କରନ୍ତୁ, ସ୍ୱସ୍ତିକି ଚିହ୍ନ ଅଙ୍କନ କରନ୍ତୁ ଏବଂ ସେଥିରେ ନାଲି କପଡ଼ା ମଧ୍ୟ ତା ଉପରେ ଦେବେ। ସେକେଣ୍ଡ ନେକ୍ସଟ ପଏଣ୍ଟ ହେଲା, ଅର୍ଥ ଅଭାବ ରହିବ ନାହିଁ। ଦୀପାବଳି ପୂଜା ସମୟରେ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ ଓ ସେହି ସମୟରେ କଳସ ନିଶ୍ଚିନ୍ତ ବସାଯାଇଥାଏ। ଏହା କରିବା ପଛରେ କାରଣ ହେଉଛି କି ବାସ୍ତବରେ କଳସ ଭିତରେ ମାତା ଲକ୍ଷ୍ମୀଙ୍କ ବାସସ୍ଥାନ ହୋଇଥାଏ। ଏଥିପାଇଁ ଆପଣ ଯଦି କଳସ ବସାଉଛନ୍ତି, ତେବେ ଆପଣଙ୍କ ଘରେ କେବେ ଧନ ଅଭାବ ରହିବ ନାହିଁ। ମାତା ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ରହିବେ। ଆସନ୍ତୁ ଜାଣିବା କେମିତି ରଖି ହୁଏ ମଙ୍ଗଳ କଳସ। ପ୍ରଥମେ ଠାକୁର ଘରର ଈଶାନ କୋଣରେ ଏକ ଖଟୁଲି କିମ୍ବା ଚଉକି ରଖିଦିଅନ୍ତୁ ଓ ତାପରେ ହଳଦୀ ଏବଂ ଅଟା ସାହାଯ୍ୟରେ ମୁରୁଜ ପକାନ୍ତୁ ଓ ତାପରେ ଏକ କଂସା କିମ୍ବା ପିତ୍ତଳ କଳସରେ ପାଣି ଭରି ରଖନ୍ତୁ ଓ ତା ଉପରେ ଗୋଟେ ଆମ୍ବ ଡାଳ ରଖିଦିଅନ୍ତୁ ଓ ତାପରେ ନଡ଼ିଆ ରଖି କଳସୀରେ ସ୍ୱସ୍ତିକ ଚିହ୍ନ ଆଙ୍କି ଦିଅନ୍ତୁ ଏବଂ ତା ଉପରେ ଏକ ନାଲି କାଛିଆ କିମ୍ବା ସୂତାଟେ ବାନ୍ଧି ଦିଅନ୍ତୁ। ଏହାପରେ ସମୟ ସମୟ ଏହି କଳସୀର ପାଣିକୁ ଆପଣ ବଦଳାଉଥିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ କରିବା ପାଇଁ ଅନୁରୋଧ। ଧନ୍ୟବାଦ।